ବଲାଙ୍ଗୀର ସାମ୍ବାଦିକ ଭବନରେ ଆଜି ସନ୍ଧ୍ୟାରେ ଲୋକାର୍ପିତ ହୋଇଯାଇଛି ମହାପ୍ରୟାଣ ଯାନ। ଏହି ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଅସିତ କୁମାର ତ୍ରିପାଠୀ ଯୋଗଦାନ କରି ଜିଲ୍ଲା ସାମ୍ବାଦିକ ସଂଘର ମହାପ୍ରୟାଣ ଯାନ ଲୋକାର୍ପଣ କରିଛନ୍ତି। ତାଙ୍କ ସହ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ଏସ୍ପି ଋଷିକେଶ ଖିଲାରୀ ଏବଂ WODC CEO ଡକ୍ଟର ଅଜିତ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଏହି ସମାରୋହରେ ଜର୍ଣ୍ଣାଲିଷ୍ଟ ୱେଲଫେୟାର ଟ୍ରଷ୍ଟର ସଭାପତି ସତ୍ୟସୁନ୍ଦର ଭଞ୍ଜ, ସାଧାରଣ ସମ୍ପାଦକ ହରିନାରାୟଣ ପୂଜାରୀ, ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ଶିଶିରକାନ୍ତ ଶତପଥୀଙ୍କ ସହ ସହରର ସମସ୍ତ ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ଯୋଗଦାନ କରିଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନୁଦାନ ପ୍ରାପ୍ତ ଏହି ମହାପ୍ରୟାଣ ଯାନରେ ଡିପ୍ ଫ୍ରିଜିଂ ସିଷ୍ଟମ ରହିଥିବା ବେଳେ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଏହାଦ୍ୱାରା ବଲାଙ୍ଗୀରବାସୀ ବେଶ୍ ଉପକୃତ ହୋଇପାରିବେ ବୋଲି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଶ୍ରୀ ତ୍ରିପାଠୀ କହିଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ଆମେ 18 ଲକ୍ଷ ଟଙ୍କା ଡିଷ୍ଟ୍ରିକ୍ଟ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଆଉ ଡିଷ୍ଟ୍ରିକ୍ଟ ଜର୍ଣ୍ଣାଲିଷ୍ଟ ୱେଲଫେୟାର ଟ୍ରଷ୍ଟକୁ ଅନୁଦାନ ଦେଲୁ। ଡିଷ୍ଟ୍ରିକ୍ଟ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ବଲାଙ୍ଗୀରର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା, ଯଦିଓ ସେମାନେ ଗୋଟେ ପ୍ରଫେସନାଲ୍ ବଡି, ତାଙ୍କର ଅନେକ ୱେଲଫେୟାର ଆକ୍ଟିଭିଟିଜ୍ ଅଛି। ତାଙ୍କର କର୍ମକର୍ତ୍ତାମାନେ ଆମକୁ ଅନୁରୋଧ କରିଥିଲେ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ଯଦି କିଛି ଅନୁଦାନ ମିଳନ୍ତା, ଏ ସହରରେ ଗୋଟେ ମହାପ୍ରୟାଣ ଗାଡ଼ିର ଅଭାବ ଅଛି, ତାକୁ ପୂରଣ କରାଯାଇପାରନ୍ତା। ତେଣୁ ଆମେ କଲେକ୍ଟରଙ୍କ ସାଙ୍ଗରେ, ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କୁ ଆମେ ଅନୁଦାନ ଦେଇଛୁ। ଆଜି ତା'ର ଆରମ୍ଭ ହେଲା। ମୁଁ ବହୁତ ଖୁସି, ବହୁତ ଭଲ ଭାବରେ ଗାଡ଼ି ଆଣିଛନ୍ତି ଆଉ ସେଥିରେ ଯେଉଁ ରେଫ୍ରିଜରେଟେଡ୍ ଯେଉଁ ବେଡ୍ ବୋରି କ୍ୟାରିୟର କରିଛନ୍ତି, ସେଇଟା ଆମର ବଲାଙ୍ଗୀରର ତଥା ବଲାଙ୍ଗୀର ଆଖପାଖରେ ଲୋକମାନଙ୍କୁ କମ୍ ପଇସାରେ ବହୁତ ସୁବିଧା ଯୋଗାଇବ। ତେଣୁ ମୁଁ ବହୁତ ଖୁସି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନ୍ୟାନ୍ୟ ସବୁ ଯେଉଁ ୱେଲଫେୟାର ଆକ୍ଟିଭିଟିଜ୍ ବଲାଙ୍ଗୀର ଆଗାମୀ ଦିନରେ ଆମେ କିଛି ଦିନ ପୂର୍ବରୁ ନେଇଛୁ, ଏଇଟା ମଧ୍ୟ ଗୋଟେ ସେମିତି ଲୋକାଭିମୁଖୀ କାର୍ଯ୍ୟକ୍ରମ ନେଇଛୁ। ଯେ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ନିଆଯାଇଛି, କିନ୍ତୁ ଏଇଟା ଗୋଟେ ଏଡିସନାଲ୍ କାମ କରାଗଲା ଆଉ ମୁଁ ଆଶା କରୁଛି ଏହାଦ୍ୱାରା ବଲାଙ୍ଗୀରରେ ଯେଉଁ ଅଭାବଟି ଥିଲା ତାହା ପୂରଣ ହୋଇପାରିବ। ହ୍ୟାଲୋ ଏଭ୍ରିୱାନ୍, ଆଇ ଏମ୍ ସୌରଭ ସୁମନ ସାହୁ, ଆଣ୍ଡ ଆଲୁମ୍ନାଇ ଅଫ୍ ସିଏନ୍ସି। ମାଇ ଏକ୍ସପିରିଏନ୍ସ ଇନ୍ ସିଏନ୍ସି ଇଜ୍ ପ୍ରିଟି ଗୁଡ୍। ଆପାର୍ଟ ଫ୍ରମ୍ ଏକାଡେମିକ୍, ସିଏନ୍ସି ହେଲ୍ପ ମି ଇନ୍ ଇଭଲ୍ଭିଂ ଇନ୍ ଭେରିୟସ୍ ଆସ୍ପେକ୍ଟ, ସ୍ପେସିଆଲି ଇନ୍ ଇଭେଣ୍ଟ ମ୍ୟାନେଜମେଣ୍ଟ ଆଣ୍ଡ ୱାର୍କିଂ ଇନ୍ ଟିମ୍ସ through different competition like food fairs, sports and many more, which helps to develop my individual skill and team leader's quality. Thank you. Mahavir Higher Secondary School, Poitala, Balangir. ବିଗତ 2014ରୁ କଳାକ୍ଷେତ୍ରରେ ଶିକ୍ଷା ପ୍ରଦାନ କରି ଆସୁଅଛି ଓ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଫଳାଫଳ ପ୍ରଦାନ କରି ଆସୁଅଛି। ଏବର୍ଷଠାରୁ ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ମଧ୍ୟ ଶିକ୍ଷା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ପୁଅ ଝିଅମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହ ବିଜ୍ଞ ଅଧ୍ୟାପକ ଅଧ୍ୟାପିକାମାନେ ଶିକ୍ଷାଦାନ କରି ଆସୁଛନ୍ତି। 24 ଘଣ୍ଟା ଇଲେକ୍ଟ୍ରିକ୍ ସୁବିଧା, ଭଲ ଖାଦ୍ୟ ସହ କମ୍ପ୍ୟୁଟର ଶିକ୍ଷାର ମଧ୍ୟ ସୁବିଧା ରହିଅଛି। ଆଡମିସନ ପାଇଁ 9853608113 କିମ୍ବା 7537902647ରେ ଯୋଗାଯୋଗ କରନ୍ତୁ। ମୋ ନାଁ ସୁମନ କୁମାର ପ୍ରଧାନ, ମୁଇଁ ମହାବୀର ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼େ। ଏଇନେ ମୋ କ୍ଲାସ୍ ହେଉଛେ ପ୍ଲସ୍ ଟୁ ସେକେଣ୍ଡ ଇୟର। ଏଇନେ ମୁଇଁ ବର୍ଷେ ରହି ସାରିନିନ, ଏଇନେ ହାଲି କ୍ୱାଲିଫାଏଡ୍ ଟିଚର ଷ୍ଟାଫ୍ ମୁଁ ଅଛନ୍, ଭଲ ପାଠ ପଢ଼ାସନ୍ ଆଉ କମ୍ପ୍ୟୁଟର ଫ୍ୟାସିଲିଟି ବି ଅଛେ, ହଷ୍ଟେଲ ଫ୍ୟାସିଲିଟି ବି ଭଲ ଅଛେ, ପାନୀୟ ସୁବିଧା ମସ୍ତ ଅଛେ, ସବୁ ପ୍ରକାର ଫ୍ୟାସିଲିଟି ଦିଆହେଇଛି ସ୍ଟୁଡେଣ୍ଟମାନଙ୍କୁ। ମୋର ନାଁ ସୁମନ ସୁରଚି ସାହୁ, ମୁଇଁ ମହାବୀର ହାୟର ସେକେଣ୍ଡାରୀ ସ୍କୁଲ ପଇଁତଲା ଛାତ୍ରୀ ହେଁ। ମୁଇଁ ପ୍ଲସ୍ ଟୁ ସେକେଣ୍ଡ ଇୟର ପଢ଼ୁଛେ, ମୁଇଁ ଇନ ବର୍ଷେ ପଢ଼ି ସାରିଲିନ, ମୁଇଁ ହଷ୍ଟେଲର ଛାତ୍ରୀ ହେଁ। ମୁଇଁ ପହେଲା ହଷ୍ଟେଲରେ ରହୁଛେଁ ଆଉ ଏଇ ହଷ୍ଟେଲ ବହୁତ ଭଲ ଲାଗୁଛି ମୋତେ। ଏଠାରେ ବହୁତ ଭଲ ସୁବିଧା ଅଛି, ଟିଚରମାନେ ବହୁତ ଭଲ ଆମକୁ ଶିକ୍ଷାଦାନ କରନ୍ତି। ମୁଇଁ ମୋର ଜୁନିୟର ମାନଙ୍କେ କହିବାର ଲାଗି ଚାହୁଁଛେ ଯେ ସେମାନେ ଏଇ ମହାବୀର କଲେଜକେ ଆସୁନ୍।
ଥରେ ଦେଖିକିନା ଯେଉଁ ଇନେ କେନ୍ତା ପଢ଼ା ହେଉଛେ କାଣ ତାଙ୍କୁ ନିହାତି ଭଲ ଲାଗ୍ବା ଇନେ ସେମାନେ ଆଡ଼ମିସନ୍ କରୁନ୍ ସେମାନେ ତାଙ୍କର ଫ୍ୟୁଚର୍ ବ୍ରାଇଟ୍ ନିହାତି ହେବା ଏ କଲେଜରେ ପଢ଼ିକିନା ମୋତେ ବହୁତ ଭଲ ଲାଗୁଛି ଯେ ମୁଁ ଏ କଲେଜରେ ଆଡ଼ମିସନ୍ କନି